ମୂଷାର କେତୋଟି ଦାନ୍ତ ଥାଏ? 1 12 ଗୋଟି, 2 14 ଗୋଟି, 3 16 ଗୋଟି, 4 20 ଗୋଟି। ଉତ୍ତର 3 16 ଗୋଟି ଦାନ୍ତ ରହିଥାଏ। ମୂଲା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? 1 ଜ୍ୱର, 2 ହୃଦରୋଗ, 3 ଟିବି ରୋଗ, 4 ମୁଣ୍ଡବିନ୍ଧା। ଉତ୍ତର 2 ହୃଦରୋଗ। କେଉଁ ଜୀବ କେବେ ମଧ୍ୟ ଶୁଏ ନାହିଁ? 1 କଇଁଛ, 2 ଘୋଡ଼ା, 3 ପିମ୍ପୁଡ଼ି, 4 ସାପ। ଉତ୍ତର 3 ପିମ୍ପୁଡ଼ି କେବେ ମଧ୍ୟ ଶୁଏ ନାହିଁ। କ'ଣ ଖାଇବା ଦ୍ୱାରା କିଡ଼ନୀ ସୁସ୍ଥ ରୁହେ? 1 ପିଆଜ, 2 ଆଳୁ, 3 ମାଛ, 4 ଶାଗ। ଉତ୍ତର 1 ପିଆଜ ଖାଇବା ଦ୍ୱାରା କିଡ଼ନୀ ସୁସ୍ଥ ରହିଥାଏ। କେଉଁ ପରିବା କଞ୍ଚା ଖାଇଲେ ମଣିଷର ରଙ୍ଗ ବଦଳିଯାଏ? 1 ପିଆଜ, 2 ଆଳୁ, 3 ଟମାଟୋ, 4 ବାଇଗଣ। ଉତ୍ତର 3 ଟମାଟୋ ଖାଇବା ଦ୍ୱାରା ମଣିଷର ରଙ୍ଗ ବଦଳିଯାଏ। ବାଦୁଡ଼ି ମାଂସ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? 1 ଟିବି, 2 ଡାଇବେଟିସ୍, 3 ହାର୍ଟ ରୋଗ, 4 କ୍ୟାନ୍ସର। ଉତ୍ତର 1 ଟିବି ରୋଗ ଭଲ ହୋଇଥାଏ ବାଦୁଡ଼ି ମାଂସ ଖାଇବା ଦ୍ୱାରା। ମଣିଷ ଶରୀର ଛାତିରେ କେତେ ଖଣ୍ଡ ହାଡ଼ ରହିଥାଏ? 1 15 ଖଣ୍ଡ, 2 25 ଖଣ୍ଡ, 3 18 ଖଣ୍ଡ, 4 30 ଖଣ୍ଡ। ଉତ୍ତର 2 ମଣିଷ ଛାତିରେ 25 ଖଣ୍ଡ ହାଡ଼ ରହିଥାଏ। ଦୁନିଆର ସବୁଠାରୁ ପୁରୁଣା ଫଳର ନାମ କ'ଣ? 1 ଆମ୍ବ, 2 କଦଳୀ, 3 ସେଓ, 4 ଅଞ୍ଜିର। ଉତ୍ତର 4 ଅଞ୍ଜିର ହେଉଛି ଦୁନିଆର ସବୁଠାରୁ ପୁରୁଣା ଫଳ। ତାଜମହଲ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? 1 25 ବର୍ଷ, 2 10 ବର୍ଷ, 3 15 ବର୍ଷ, 4 20 ବର୍ଷ। ଉତ୍ତର 1 25 ବର୍ଷ ସମୟ ଲାଗିଥିଲା।